तो बुलिवा समय मंदिर एमती कौन है? तो जय जगन्नाथ सांगमाने तो ମୁଁ ଆଜି ଆସିଥିଲି ବୁଲିବା ପାଇଁ ଶ୍ରୀଜଙ୍ଗ ମନ୍ଦିର। ତ ଚାଲନ୍ତୁ ଦେଖିନେବା ଶ୍ରୀଜଙ୍ଗ ମନ୍ଦିର ଫୁଲ୍ ଭ୍ୟୁ। ଦେଖିପାରୁଛି ଭ୍ୟୁଟି କେତେ ସୁନ୍ଦର ହେଇଛି। ଯେ ଆପଣମାନେ ଶ୍ରୀଜଙ୍ଗ ମନ୍ଦିରରେ ଆସିଥିବେ ନିଶ୍ଚୟ କମେଣ୍ଟ କରିବେ। ତ ଏବେ ଯିବା ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ଉପରକୁ ଯିବା, ଦେଖିବା ମନ୍ଦିର ଉପରେ ଭ୍ୟୁ କେମିତି ଆସୁଛି। ତ ମୁଁ ତ ମନ୍ଦିର ଉପରେ ଆସିଛି, ମନ୍ଦିର ଉପର ଭ୍ୟୁ ଦେଖନ୍ତୁ। ଆଉ ମନ୍ଦିର ଭିତର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇମି। ଦେଖିପାରୁଥିବେ ଏବେ ଦେଖନ୍ତୁ ଯେ ମନ୍ଦିରକୁ ଉଠିକି ଆସିଥିଲେ, ସେ ମନ୍ଦିର ଭିତର ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ। ଯେ ଆପଣମାନେ ଆସିଥିବେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ଫୁଲ୍ ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଫୁଲ୍ ଭ୍ୟୁ। ବୁଲିବା ପାଇଁ ଭଲ ପ୍ଲେସ୍ ଅଛି, ପୁରା ପାର୍କ ଅଛି। ତ ଏବେ ଯିବା ଫଲାନି ମନ୍ଦିର ଭିତରକୁ। ଏଇ ମନ୍ଦିରଟା ଅଛି ଶ୍ରୀଜଙ୍ଗର ମାନେ ପୋଖରୀ ଭିତରେ ମନ୍ଦିର ଗୋଟେ ଅଛି, ସେ ଭିତରକୁ ଯିଏ ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର ଏମିତି କିଛି ଅଛି ମନ୍ଦିର ଭିତର ଦୃଶ୍ୟ। ତ ଏବେ ଆଉ ଗୋଟେ ଜାଗାକୁ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ଆମ ବ୍ଲଗ୍ଟି ଭଲ ଲାଗିଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।